ସମୁଦି ଝିଅ ତ ଆମକୁ ପୁରା ପସନ୍ଦ ହେଇଛି। ଝିଅ ତ ଦେଖିବାକୁ ଗୋଟେ ଚାଉଳରେ ଗଢ଼ା। ଆଉ ପୁଅଟା ବି ଆମର ପୁରା ତ କନ କନ ହଉଛି। ଆଉ ଏ ମାସରେ ତ ଟିକେ ବାହାଘର କରିଦେବା ଆଉ। ତାହେଲେ ତ ହେଲା ଆଉ। ଆମର ବି ପୁଅ ବହୁତ ପସନ୍ଦ। ଆଉ ବାହାଘରଟା କରିଦେବା ଆଉ। ଆଚ୍ଛା ସମୁଦି, ଝିଅ ବାହାଘର ତ କରଉଛନ୍ତି, ତ ଭୋଜିଟା ବି ନିଶ୍ଚୟ କରିବେ। ଆରେ କି କଥା କହୁଛନ୍ତି ସମୁଦି। ଆରେ ଗୋଟେ ବୋଲି ଝିଅ ମୋର, ଆଉ ତା ବାହାଘରରେ ଭୋଜି କରିବିନି ଆଉ କ'ଣ ମୋ ବାହାଘରରେ ଭୋଜି କରିବି? ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? କି ସର୍ତ୍ତ ସମୁଦି? ଭୋଜିରେ ଟମାଟୋ ଖଟାଟା କରିବ। ଆରେ ଏ ସମୁଦି, ତମେ ଔରାଇତା କରେ ବେଲେ କରିବି, ତମେ ପନିର ଖୁବ୍ କରେ ବେଲେ କରିବି, କିନ୍ତୁ ଟମାଟୋ ଖଟାଟା କରିପାରିବିନି ସମୁଦି। ଆରେ ଟମାଟୋ ଖଟାଟା ଯଦି କରିବି ତାହେଲେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ସମୁଦି। କ'ଣ କହିଲେ ସମୁଦି? ଟମାଟୋ ଖଟାଟା ହେଇପାରିବନି? ତାହେଲେ ବାହାଘର ବି ହେଇପାରିବନି। ଚାଲ ପୁଅ। ଆରେ କାଳିଆ, ଆରେ ଟମାଟୋ ରେଟଟା ଏତେ ବଢେଇଲୁ ଯେ ମୋ ଝିଅର ବାହାଘରଟା ଭାଙ୍ଗିଗଲା।